ରାଧେକୃଷ୍ଣ, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ତୃପ୍ତି ଆଣ୍ଡ ରେସି ଡେଲି ଲାଇଫ୍କୁ। ଆଜି ମୁଁ ଆପଣଙ୍କୁ ଚିକେନ୍ ଝୋଳର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ପିଆଜକୁ ମୁଁ ଚପ୍ କରିକି ନେଇଯାଇଛି, ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଆଳୁ ନେଇଛି। ଏଠି 1 କିଲୋର ଚିକେନ୍କୁ ଭଲକି ଧୋଇକି ଗୋଟେ ବାଉଲରେ ନେଇଯାଇଛି। ତେଲ ମୋର ଏଠି ଭଲକି ଗରମ ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଲି। ତାପରେ ମୁଁ ତାକୁ ଭଲକି ଫ୍ରାଏ କରି ଚାଲିଲି। ପିଆଜ ଏଠି ଭଲକି ଫ୍ରାଏ ହେଇଯାଇଛି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟର ଏଡ଼୍ କରିଦେଲି ଏବଂ ମୁଁ ତାକୁ ଭଲକି ପିଆଜ ସହିତ ଫ୍ରାଏ କରି ଚାଲିଲି। ମସଲାରୁ କଞ୍ଚା ସ୍ମେଲ୍ ନ ଯିବା ଯାଏଁ ମସଲାକୁ ଭଲକି ଫ୍ରାଏ କରି ଚାଲିବା। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏଡ଼୍ କରିଦେଲି ଆଉ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିଦେବି। ଆଉ ତାକୁ ଫ୍ରାଏ କରି ଚାଲିବି। ଦେଖନ୍ତୁ, ମୋର ମସଲାଟା ଏଠି କେମିତି ଭଲକି ଫ୍ରାଏ ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେଲି ଏବଂ ତାକୁ ଭଲକି ଫ୍ରାଏ କରିଦେଲି। ଦେଖନ୍ତୁ, ମୁଁ ଏଠି ମସଲାକୁ କେମିତି ଫ୍ରାଏ କରି ଚାଲିଛି। ମସଲାଟା ନ ଲାଗିବା ପାଇଁ ମୁଁ ଏଥିରେ ହାଲକା ଟିକେ ପାଣି ଦେଇଦେଲି। ଦେଇକି ମୁଁ ମସଲାକୁ ଫ୍ରାଏ କରି ଚାଲିଲି। ମସଲାଟା ଏଠି ରେଡ଼ି ହେଇଯାଇଛି। ମସଲାରୁ ତେଲଟା ଅଲଗା ହେଇ ଆସିଲେ ଜାଣିବେ ଯେ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ ମୁଁ ଏଥର ଚିକେନକୁ ଧୋଇକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଲି ମସଲାରେ। ତାକୁ ମସଲା ସହିତ ଭଲକି ଫ୍ରାଏ କରିନେବା। ତାପରେ ରଖିଥିବା କଟା ଆଳୁକୁ ଚିକେନରେ ପକାଇ ଦେଇକି ତାକୁ ଆଉ ଥରେ ମୁଁ ଭଲକି ମସଲା ସହିତ ଫ୍ରାଏ କରିନେଲି। ଲୋ ଟୁ ମିଡ଼ିୟମ୍ ସିମ୍ରେ ତାକୁ ଢାଙ୍କି ଦେଇକି ସିଝିବା ପାଇଁ। ଚିକେନ୍ କଷାଟା ହେଇ ଆସିଲାଣି। ଆଉ ତାକୁ କିଛି ଟାଇମ୍ କଷିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା କେମିତି କ'ଣ ହେଉଛି। କେତେ ବଢ଼ିଆ ସେ ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଚିକେନ୍ର ପରିମାଣ ଅନୁଯାୟୀ ପାଣି ଏଡ଼୍ କରିଦେଲି। ଆପଣ ଯଦି କଷା କଷା ରଖିବା ପାଇଁ ଚାହାନ୍ତି, ତାହେଲେ ହାଲକା କି ଟିକେ ପାଣି ଦେବେ। ଆଉ ଯଦି ଝୋଳ ଟାଇପ୍ରେ କରିବେ, ତାହେଲେ ଦେଖିକି ଆପଣଙ୍କର ପରିମାଣ ଅନୁଯାୟୀ ପାଣି ଏଡ଼୍ କରିବେ। ଏଥର ମୁଁ ଚିକେନ୍କୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, କେମିତି ବଢ଼ିଆ ସେ ମୋର ଚିକେନ୍ ଝୋଳ ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ।